ଆଚିଭମେଣ୍ଟ ଆମର ଜିଲ୍ଲା ପୋଲିସର ଆଉ ସ୍ପେଶାଲ ସ୍କ୍ୱାଡ୍ର ଆଉ କପ୍ତିପଦା ପୋଲିସର ଏଇଟା ତାଙ୍କୁ ସ୍ପେଶାଲି ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ ବେସ୍ଡ ଉପରେ ସେମାନେ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ସିଏ ତାଙ୍କର ଶରତ କୁମାର ନାୟକ ତାଙ୍କ ଘରେ ଆଉ ତାଙ୍କର ଗୋଡାମରେ ରେଡ୍ କଲେ ନୋଦାଡିରେ ଆଉ ଉଦଲାରେ ଆଉ ଆପଣ ଦେଖିଲେ 450 ଆପ୍ରକ୍ସିମେଟଲି 450 କେଜି ଗଞ୍ଜେଇ ଆଉ କ୍ୟାସ୍ ତାଙ୍କୁ 5,91,000 ରୁପିଜ୍ ଦୁଇଟି କାର୍ ସ୍ୱିଫ୍ଟ ଡିଜାୟର ଆଉ ୱାଗନାର ATM କାର୍ଡ଼ସ୍ ଆଣ୍ଡ 5 ନମ୍ବର ସେଲ୍ ଫୋନ୍ସ ଧରା ପଡ଼ିଛି ଏଠି ସୋ ଏବେ ଆମ ପୋଲିସ ଇନଭେଷ୍ଟିଗେସନ୍ ଆମେ ଦେଖୁଛୁ କି ୟାର କଣ୍ଡୁଇଟ୍ଟା କୋପଟେ ଏଇଟା କୋପଟୁ ଆସିଛି ୟାର ଜିନିଷଟା କେଉଁଠି ଯାଉଛି ଇନଭେଷ୍ଟିଗେସନ୍ ଓନ୍ଲି କମ୍ପ୍ଲିଟ୍ ହେବ ଯେତେବେଳେ ଆମେ ୱିଲ୍ ବି ଭେରି ସିଓର ଦ୍ୟାଟ୍ ଏଇଟା କେଉଁ ଜାଗାକୁ ଯାଉଛି ଏଇଟା ଇଜ୍ ଅ ପାର୍ଟ ଅଫ୍ ଏ ପ୍ୟାଟର୍ନ ବଟ୍ ଫର୍ ଦ ମୋମେଣ୍ଟ ଦିସ୍ ଇଜ୍ ଏ ଭେରି ଗୁଡ୍ ଡେଭଲପମେଣ୍ଟ ଆଣ୍ଡ ଆଇ କଂଗ୍ରାଚୁଲେଟ୍ ଦି କପ୍ତିପଦା ପୋଲିସ୍ ଆଣ୍ଡ ଦିସ୍ ମୟୂରଭଞ୍ଜ ସ୍କ୍ୱାଡ୍ ଏଇଟା କାଫି ଦିନ ହେଲାଣି ଟ୍ରାକିଂ ଚାଲିଛି ଏମାନଙ୍କର ଉପରେ ଆଉ ଏଇଟା ଗୋଟେ ରୀତିମତ ଇନଫ୍ୟାକ୍ଟ ଗୋଟେ ଫୋକସ୍ ରହିଛି ମୟୂରଭଞ୍ଜ ପୋଲିସର ଏବେ ରାଇଟ୍ ନାଓ ଓଭର NDPS ନର୍ଦର୍ଣ୍ଣ ଓଡ଼ିଶାରେ ଆଉ ଏମାନେ ବହୁତ ଆଡ଼ୁ ଟ୍ରାକିଂ ଚାଲିଛନ୍ତି ସୋ ଏମାନେ ସକ୍ସେସ୍ଟା ଏଥର ମିଳିଲା ତାଙ୍କୁ ସେଇଟାକୁ ଇନଭେଷ୍ଟିଗେସନ୍ରେ ଆମେ ଦେଖିବୁ ନିଶ୍ଚୟ ସେଇଟାକୁ ସେଇଟା ନିଶ୍ଚିତ ଅଲଗା ଜାଗା ହେଇଛି ମାନେ ଅନ୍ୟମାନେ ବି ଲିଙ୍କ୍ରେ ଅଛନ୍ତି ଏଇ ଆମେ ତଦନ୍ତରୁ ଆମେ ଅନ୍ୟମାନଙ୍କର ଲିଙ୍କ୍ ବି ଆମେ ପଢ଼େଇଦେବୁ ଏଇଟା ନିଶ୍ଚୟ ଶୁଣ ଏଇଟା ତ ଅଭିଅସ୍ଲି ଏଇଟା ଲୋକାଲ୍ କନ୍ଜମ୍ପସନ୍ ପାଇଁ ନୁହଁ ଏଇଟା ନିଶ୍ଚୟ ଡିଷ୍ଟ୍ରିବ୍ୟୁସନ୍ ପାଇଁ ରଖାହେଇଛି ସୋ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ ଆମେ କରିକି ଯେତେବେଳେ ଆମେ ଫାଇଣ୍ଡ ଆଉଟ୍ କରିବୁ ଆପଣମାନଙ୍କୁ ନିଶ୍ଚୟ ଜଣେଇବୁ ସେଇଟା କହିବୁ ଆମେ ଆପଣଙ୍କୁ ସେଇଟା ହେଲା ଠିକ ଅଛି ନିଶ୍ଚୟ ଏଇଟା କଣ୍ଡୁଇଟ୍ ଏଇଟା ଆପଣଙ୍କ ବର୍ଡର ଷ୍ଟେଟ୍ ସୋ ନିଶ୍ଚୟ ଏଇଟା ଗୋଟେ କଣ୍ଡୁଇଟ୍ ହେବ ଏଇଟା ଲୋକାଲ୍ କନ୍ଜମ୍ପସନ୍ ଏତିକି ହେଇପାରିବନି ଏରିଆରେ ଏଇଟା ନିଶ୍ଚୟ ଗୋଟେ କଣ୍ଡୁଇଟ୍ ସପ୍ଲାଏ ହେଉଥିବ ବଟ୍ ଏଣ୍ଟାୟାର ଚେନ୍ଟା ଆମେ ଇନଭେଷ୍ଟିଗେସନ୍ ଏବେ ତ ଧରା ପଡ଼ିଲା ଏଇଟା ଆମେ ଚେନ୍ରୁ ଆଉ ତାପରେ ଆଶା କରୁଛୁ କି ଆମର ସ୍ପେଶାଲ ସ୍କ୍ୱାଡ୍ ମୟୂରଭଞ୍ଜର ଆଉ ଆମ କପ୍ତିପଦା ଆଉ ଏରିଆର ଅଞ୍ଚଳର ଅନ୍ୟ ଥାନାମାନେ ବି ଏପରି ମାନେ ୟାଙ୍କର ଏଇ ଯେଉଁ ନେଟୱାର୍କକୁ ଧରିକି ଆମେ ଫର୍ଦର ସକ୍ସେସ୍ ପାଇବୁ ଆଉ ଆଟଲିଷ୍ଟ ଏଇଟା NDPS କମେଇବାରେ ଟିକେ ଇଫେକ୍ଟିଭ ହେବ ଆମେ ସବୁର ଟ୍ରାକ୍ କରିଛୁ ଆଶା କରୁଛୁ କି ବହୁତ ଜଲ୍ଦି ଆପଣମାନଙ୍କୁ ଆମେ ବାରାଉନ୍ ସୁଗର ରୂପେ ବି ସକ୍ସେସ୍ ଦେଇପାରିବୁ ସେଇଟା ଧନ୍ୟବାଦ।